ଗ୍ୟାସର ପ୍ରଭାବ ବର୍ତ୍ତମାନ ପୁରୀରେ ପଡ଼ିଛି ଏବଂ ସିଧାସଳଖ ଆମେ କହିପାରିବା ସମୁଦ୍ର ତ ନିଶ୍ଚିତ ଭାବରେ ଅଶାନ୍ତ ରହିଛି ଏବଂ ଜୁଆରର ପରିମାଣ ମଧ୍ୟ 2 ରୁ 3 ଫୁଟ ରହିଛି। ଆମେ ଆପଣଙ୍କୁ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେହେତୁ ଆମ ପୁରୀ ବେଳାଭୂମି ରହୁଛି ଆପଣ ଦେଖୁଛନ୍ତି ଜୁଆର ଟିକେ ଉଚ୍ଚା ରହିଛି ଏବଂ ଯାହା SRCଙ୍କ ତରଫରୁ ଯାହା ଆକଳନ କରାଯାଇଥିଲା 2 ରୁ 4 ଫୁଟ ଉଚ୍ଚର ଜୁଆର ଉଠିବ। ନିଶ୍ଚିତ ଭାବରେ ଜୁଆର ମଧ୍ୟ ସେହି ଅନୁପାତରେ 2 ରୁ 4 ଫୁଟ ଉଚ୍ଚର ଜୁଆର ଆସୁଛି ଏବଂ ଲଗାତାର ବର୍ଷା ମଧ୍ୟ ଜାରି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଝିପଝିପ୍ ବର୍ଷା ଜାରି ରହିଛି ଦୀର୍ଘ 3 ରୁ 4 ଘଣ୍ଟା ହେବ ଶକ୍ତିଶାଳୀ ବର୍ଷା ଜାରି ରହିଛି। କିନ୍ତୁ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ଶକ୍ତିଶାଳୀ ସୂଚନା ଆସି ପହଞ୍ଚିଛି ବର୍ତ୍ତମାନ ପୁରୀ ଜିଲ୍ଲାର ଯେଉଁ ଅସ୍ତରଙ୍ଗ ଏବଂ କାକଟପୁର ଯେଉଁ ତଳି ଅସ୍ତରଙ୍ଗ କାକଟପୁର ବ୍ଲକର ତଳିଆ ଅଞ୍ଚଳର ଲୋକମାନଙ୍କୁ ପ୍ରାୟତଃ ସ୍ଥାନାନ୍ତରିତ କରାଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରାୟତଃ 3000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାସାରିଲାଣି ଏବଂ ସେଠାରେ ମଧ୍ୟ ନିଜେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, BDO ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ଯେଉଁ ପୁରୀର ଯେଉଁ ପ୍ରମୁଖ ସହର ପୁରୀ ସହର ଯେଉଁ ପ୍ରମୁଖ ବସ୍ତି ସେ ବଳିଆପଣ୍ଡା ବସ୍ତି ହେଉ କିମ୍ବା ପେଣ୍ଠକଟା ବସ୍ତି ହେଉ ସେଠାରେ ବର୍ତ୍ତମାନ କୌଣସି ବସ୍ତିବାସିନାକୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇ ନାହିଁ। କାହିଁକିନା ପୁରୀ ପେଣ୍ଠକଟାରେ ଯେଉଁ ବସ୍ତି ଅଛନ୍ତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପୁରୀ ପେଣ୍ଠକଟାରେ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ଶକ୍ତିଶାଳୀ ସେମାନେ ଫନିର କରାଳ ରୂପକୁ ଅତି ନିକଟରୁ ଦେଖିଥିଲେ। ମହାବାତ୍ୟା ଫନିରେ ସେମାନଙ୍କର ଘର ସବୁ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ୟାସ୍କୁ ନେଇକି ସମସ୍ତେ ଚିନ୍ତାରେ ପଡ଼ିଛନ୍ତି, କିନ୍ତୁ ପ୍ରଶାସନର ପ୍ରଥମ ଦାୟିତ୍ୱ ହେଉଛି ଯେହେତୁ ଲଗାତାର ଭାବେ ବର୍ଷା ଜାରି ରହିଛି ପେଣ୍ଠକଟା ହୁଅନ୍ତୁ କିମ୍ବା ବସ୍ତି ବାସିନ୍ଦା ହୁଅନ୍ତୁ ଯେଉଁମାନେ ଅଛନ୍ତି ତମ୍ବୁ ତଳେ ବା ଚିରା ପଲିଥିନ୍ ତଳେ ଅଛନ୍ତି ସେମାନଙ୍କୁ ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବା କଥା। ବର୍ତ୍ତମାନ ସୁଦ୍ଧା ପୁରୀ ସହରରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କେବଳ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ତଳିଆ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆପଣଙ୍କୁ ତାଜା ଦୃଶ୍ୟ ଦେଖିବାକୁ ଚାହିଁବି, ଦେଖନ୍ତୁ ସମୁଦ୍ର କୂଳରେ ବିପଦ ସଙ୍କେତର ଗୋଟେ ସିମ୍ବଲ ଲାଗିଛି, ଯେହେତୁ 8 ନମ୍ବର ବିପଦ ସଙ୍କେତ ପୁରୀକି ଜାରି କରାଯାଇଛି ସେହି ହିସାବରେ ସମୁଦ୍ର କୂଳରେ ମଧ୍ୟ ସିମ୍ବଲ ଲାଗିଛି ବିପଦ ସଙ୍କେତର ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ବ୍ୟାପକ ସଚେତନ ଲୋକଙ୍କୁ କରାଯାଇଛି। କୌଣସି ଲୋକ ଘରୁ ବାହାର ନ ବାହାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ପବନର ମାତ୍ରା ବଢ଼ିବ ଏବଂ ବର୍ଷାର ମାତ୍ରା ବଢ଼ିବ ସେହି ଅନୁପାତରେ କୌଣସି ଲୋକ ଯେଭଳି ଘରୁ ନ ବାହାରିବେ ସେଥିପାଇଁ ମଧ୍ୟ କୁହାଯାଇଛି। ତ କିନ୍ତୁ ପ୍ରଶାସନିକ ସ୍ତରରେ ବେଶ୍ ତତ୍ପରତା ଦେଖାଯାଇଛି, ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପୁରା ସୁରକ୍ଷିତ ଭାବରେ ସବୁକିଛି ପର୍ଯ୍ୟାପ୍ତ ପରିମାଣରେ ରହିଛି। ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଆମେ କହିପାରିବା, ବିଦ୍ୟୁତ୍ ସରବରାହ କିଭଳି ଭାବେ ନିରବଚ୍ଛିନ୍ନ ହେବ ନାହିଁ ତା ଉପରେ ବିଶେଷ କରି ଫୋକସ୍ ଆଲୋକ ଯେଉଁ କଥା ଆପଣ କହୁଥିଲେ ପେଣ୍ଠକଟା ବସ୍ତି ପୁରୀ ଯାହାକି ଫନି ସମୟରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ସମୁଦ୍ର କୂଳରେ ରହିଛି ଏ ବସ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପ୍ରଶାସନ ସେ ବସ୍ତି ବାସିନ୍ଦାମାନଙ୍କୁ ଅନ୍ୟତ୍ର ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିନାହିଁ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ କଥା ପ୍ରଶାସନ ପକ୍ଷରୁ କୁହାଯାଇଥିଲା, କାରଣ କରୋନା ସମୟରେ ବର୍ତ୍ତମାନ ଯେତେ ଭୟାବହ ସ୍ଥିତିରେ ଅଛି କରୋନା ସଂକ୍ରମଣ, ତ ସବୁ ଯେଉଁମାନଙ୍କୁ ନିଆଯିବ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳକୁ ସମସ୍ତଙ୍କର କରୋନା ପରୀକ୍ଷା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ନିଆଯିବ, ତ ପେଣ୍ଠକଟା ବସ୍ତି ହେଉ ବା ବାକି ଯେଉଁ ବସ୍ତିଗୁଡ଼ିକ ରହିଛି ପୁରୀ ଅଞ୍ଚଳରେ, ତ ସେମାନଙ୍କୁ ସେମାନଙ୍କର ପରୀକ୍ଷା କରାଗଲାଣି କି? ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ କରୋନା ଟେଷ୍ଟ କରାଯାଇଛି କି ନାହିଁ ତାହା ପ୍ରଶାସନ ତରଫରୁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବସ୍ତିବାସିନ୍ଦାଙ୍କ ମନରେ କ୍ଷୋଭ ରହିଛି, ବସ୍ତିବାସିନ୍ଦାଙ୍କ ମନରେ ଦୁଃଖ ରହିଛି। ଯେହେତୁ ମହାବାତ୍ୟା ଫନିର କରାଳ ରୂପ ଦେଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅମ୍ଫାନକୁ ସେମାନେ ସାମ୍ନା କରିଥିଲେ, ସେତେବେଳେ ମଧ୍ୟ ଲଗାତାର ବର୍ଷା ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ୟାସ୍ର ପ୍ରଭାବରେ ଯେହେତୁ ଗତକାଲି ଅପରାହ୍ନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଜାରି ରହିଛି, ପବନ ହୁଏତ ଯଦି ଏତେ ମାତ୍ରାରେ ନାହିଁ, କିନ୍ତୁ ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ହେଉଛି ପେଣ୍ଠକଟା ବସ୍ତିବାସିନ୍ଦା ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରିବା କଥା ଯୁଦ୍ଧକାଳୀନ ଭିତରେ, କାରଣ ସେମାନେ ଯେଉଁ ମୁଣ୍ଡ ଉପରେ ପଲିଥିନ୍ ଖଣ୍ଡ ରହିକି ଆଶ୍ରୟ ନେଉଛନ୍ତି ସେ ପଲିଥିନ୍ ଫାଟିକି ଆଁ କରିଛି, ସେ ପଲିଥିନ୍ରୁ ପାଣି ବର୍ତ୍ତମାନ ବହୁଛି, ସେମାନେ ସେହି ବର୍ଷା ପାଣିରେ ବର୍ତ୍ତମାନ ଦିନ କାଟୁଛନ୍ତି, କାଳତିପାତ କରୁଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ପୁରୀ ସହରରେ କୌଣସି ଇଭାକୁଏଟ୍ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ଜିଲ୍ଲାର ଯେଉଁ ରହିଛି ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ତଳିଆ ଅଞ୍ଚଳ ଲୋକମାନେ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ଇଭାକୁଏଟ୍ କରିକି ସ୍ଥାନାନ୍ତରିତ କରାଯାଇଛି, ନିଜେ ଜିଲ୍ଲାପାଳ ମଧ୍ୟ ସେହି ଜାଗାରେ ମୁତୟନ ଅଛନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚିଛି।